ମୋତେ ଅନୁସରଣ କର। ଫଲୋ ମି। ଫଲୋ ମି। ମିଛ କୁହ ନାହିଁ। ଡୋଣ୍ଟ ଲାଏ। ଡୋଣ୍ଟ ଲାଏ। ଜୋରେ କୁହ। ସ୍ପିକ୍ ଲାଉଡଲି। ସ୍ପିକ୍ ଲାଉଡଲି। ଟାଣ ନାହିଁ। ଡୋଣ୍ଟ ପୁଲ୍। ଡୋଣ୍ଟ ପୁଲ୍। ଏହାକୁ ଶୀଘ୍ର କର। ଡୁ ଇଟ୍ ଫାଷ୍ଟ। ଡୁ ଇଟ୍ ଫାଷ୍ଟ। ସାବଧାନ ରୁହ। ବି କେୟାରଫୁଲ୍। ବି କେୟାରଫୁଲ୍। ମୋ କଥା ଶୁଣ। ଲିସନ୍ ଟୁ ମି। ଲିସନ୍ ଟୁ ମି। ବସ। ସିଟ୍ ଡାଉନ୍। ସିଟ୍ ଡାଉନ୍। ଠିଆ ହୁଅ। ଷ୍ଟାଣ୍ଡ ଅପ୍। ଷ୍ଟାଣ୍ଡ ଅପ୍। ଏଠାକୁ ଆସ। କମ୍ ହିୟର୍। କମ୍ ହିୟର୍। ସେଠାକୁ ଯାଅ। ଗୋ ଦେୟାର। ଗୋ ଦେୟାର। ଭିତରେ ରୁହ। ଷ୍ଟେ ଇନସାଇଡ୍। ଷ୍ଟେ ଇନସାଇଡ୍। ଦୌଡ଼ିବା ବନ୍ଦ କର। ଷ୍ଟପ୍ ରନିଂ। ଷ୍ଟପ୍ ରନିଂ। ଛୁଅଁ ନାହିଁ। ଡୋଣ୍ଟ ଟଚ୍। ଡୋଣ୍ଟ ଟଚ୍। ଏଠାକୁ ଦେଖ। ଲୁକ୍ ହିୟର୍। ଲୁକ୍ ହିୟର୍। ଏହାକୁ ଦେଖ। ୱାଚ୍ ଦିସ୍। ୱାଚ୍ ଦିସ୍। କାନ୍ଦ ନାହିଁ। ଡୋଣ୍ଟ କ୍ରାଏ। ଡୋଣ୍ଟ କ୍ରାଏ। ଖୁସି ରୁହ। ବି ହାପି। ବି ହାପି। ଗାଧାଅ। ଟେକ୍ ଅ ବାଥ୍। ଟେକ୍ ଅ ବାଥ୍। ଚିନ୍ତା କର ନାହିଁ। ଡୋଣ୍ଟ ୱାରି। ଡୋଣ୍ଟ ୱାରି। ପୁଣି ଚେଷ୍ଟା କର। ଟ୍ରାଏ ଏଗେନ୍। ଟ୍ରାଏ ଏଗେନ୍। 1 ମିନିଟ୍ ଅପେକ୍ଷା କର। ୱେଟ୍ ଅ ମିନିଟ୍। ୱେଟ୍ ଅ ମିନିଟ୍। ଶୀଘ୍ର ଶୀଘ୍ର ଯାଅ। ହରି ଅପ୍। ହରି ଅପ୍। ମଜା କର। ହାଭ୍ ଫନ୍। ହାଭ୍ ଫନ୍। ଭଲ ଭାବରେ ପଚାର। ଆସ୍କ ନାଇସ୍ଲି। ଆସ୍କ ନାଇସ୍ଲି। ସଚ୍ଚୋଟ ହୁଅ। ବି ଅନେଷ୍ଟ। ବି ଅନେଷ୍ଟ। ଏକ ଟିସୁ ବ୍ୟବହାର କରନ୍ତୁ। ୟୁଜ୍ ଅ ଟିସୁ। ୟୁଜ୍ ଅ ଟିସୁ। ନିୟମ ଅନୁସରଣ କରନ୍ତୁ। ଫଲୋ ଦ ରୁଲ୍ସ। ଫଲୋ ଦ ରୁଲ୍ସ। ଅନ୍ୟମାନଙ୍କୁ ସମ୍ମାନ ଦିଅ। ରେସ୍ପେକ୍ଟ ଅଦର୍ସ। ରେସ୍ପେକ୍ଟ ଅଦର୍ସ। କେଶ ବାନ୍ଧ। ଟାଏ ୟୋର୍ ହେୟାର୍। ଟାଏ ୟୋର୍ ହେୟାର୍। ରାସ୍ତା ପାର କର। କ୍ରସ୍ ଦ ଷ୍ଟ୍ରିଟ୍। କ୍ରସ୍ ଦ ଷ୍ଟ୍ରିଟ୍। ମୋର ହାତ ଧର। ହୋଲ୍ଡ ମାଇ ହ୍ୟାଣ୍ଡ। ହୋଲ୍ଡ ମାଇ ହ୍ୟାଣ୍ଡ। ଥଟ୍ଟା କର ନାହିଁ। ଡୋଣ୍ଟ ଟିଜ୍। ଡୋଣ୍ଟ ଟିଜ୍। ଘର କାମରେ ସାହାଯ୍ୟ କର। ହେଲ୍ପ ୱିଥ୍ ଚୋର୍ସ। ହେଲ୍ପ ୱିଥ୍ ଚୋର୍ସ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଜୟ ଜଗନ୍ନାଥ।